ଗଞ୍ଜାମ ଜିଲ୍ଲାର ବେଲଉଣ୍ଡା ବ୍ଲକ ହରିପୁଡ଼ ଗ୍ରାମର ପଞ୍ଚାୟତ ଏକ୍ସଟେନ୍ସନ ଅଫିସର ପଞ୍ଚାନନ ପ୍ରଧାନ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଅଭିଯୋଗକାରୀ ପ୍ରଭାତ କୁମାର ଭୂୟାଙ୍କ ମାଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବଣ୍ଟନ ହୋଇଥିବା ଘରର ଦ୍ୱିତୀୟ କିସ୍ତି ଭେରିଫିକେସନ ରିପୋର୍ଟ ଦେବା ପାଇଁ 5,000 ଟଙ୍କା ଦାବି କରିଥିଲେ। ଏ ନେଇ ଭିଜିଲାନ୍ସ କାର୍ଯ୍ୟାଳୟରେ ଜଣାଇଥିବା ପରେ ଶ୍ରୀ ପ୍ରଧାନ 5,000 ଟଙ୍କା ନେଇ ନିଜ ସାର୍ଟ ପକେଟରେ ରଖିଥିଲେ। ସେହି ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରି ଥିବାର ସୂଚନା ମିଳିଛି। ଅଧିକ ଜେରା ପାଇଁ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇଛି। ଆଉ ତାଙ୍କୁ ମୁଁ ଯଦି କୋଉ ଜାଗାରେ ମୋତେ ପଇସା ପତ୍ର କିଛି ମାଗିନି ଆଗା, ସେ କହୁଛନ୍ତି ରେକର୍ଡିଂ କରିଛି, ରେକର୍ଡିଂ ଶୁଣନ୍ତୁ ଦେଖିବା କୋଉଠି ମାଗିଛି ପଇସା। ପଞ୍ଚାୟତ ମିଟିଂ ଥିଲା ପଞ୍ଚାୟତରେ, ମୁଁ ଆସୁଛି ପଞ୍ଚାୟତକୁ, ଆଉ ଅଳ୍ପ ବାଟ ଅଛି, ମଝିରେ ଗୋଟେ ରୋଡ଼ ପଡ଼ୁଛି, ସେ ରୋଡ଼ଟେ ମୋତେ ଅଟେଇଲେ, ଅଟେଇ ଗୋଟେ ପାସୱାର୍ଡ ମୋତେ ଦେଖେଇଲେ ଯେ ଆଜ୍ଞା ଏଠୁ ପଇସା ଆସିନି। ମୁଁ କହିଲି ତମେ ଅପଲୋଡ଼ କର, ପଇସା ଜଣାପଡ଼ିବ, ଏଇଟା ଅପଲୋଡ଼ ହେଇନି। ତାପରେ ସେ ଆଣିକି ଜବରଦସ୍ତି ପକେଟ ମାରିଲେ, ପକେଟ ମୁଁ ତାଙ୍କ ହାତକୁ ଝିକି କାଲି ଆଜ୍ଞା, ଫେର ଆଜ୍ଞା ସେ ଲୋକ ସେ ପିଲା ମାରିକି ସେ ପଳେଇଲେ। ତାପରେ ମତେ ବି ଭୟ, ସେଠି ତାଙ୍କର ସେଠି 2 ସରପଞ୍ଚ ମର୍ଡର ହେଇଛି, ସମସ୍ତ ସେଠି ଦଉଛନ୍ତି। ସେ ଆଗରୁ ମତେ କହିଥିଲେ ସେ ଗାଁର ଯେ ତମେ ଏଠି ଆସିଲେ, ତମେ ପୂର୍ବତନ ଗ୍ରାମ ସଭା ଯିଏ ସସ୍ପେଣ୍ଡ ହେଇଥିଲେ ସିଞ୍ଜାକ ବିଜିନେସରେ, ତାଙ୍କ ଭଳିଆ ହବ ସେଠି। ଏଇ କଥା ମୁଁ ଭିଡ଼ିଓ ଜଣାଇଲି ସାର୍, ମୋତେ ସେ ପ୍ରକାର ସେଠି ମୋତେ ସେଠି ଦିଅନ୍ତୁନି। ଭିଡ଼ିଓ କହିଲେ ଯେ ତମେ ଚିଠି ହେଇଥିଲେ, ତମେ ଜଏନ୍ କର, ତାପରେ ଦେଖିବା।